ନମସ୍କାର। ମୁଁ ଚିନ୍ମୟ କୁମାର ସାହୁ, ପେଶାରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ଷ୍ଟୋରି ମିରର୍ର ଜଣେ ନିୟମିତ ଲେଖକ ଏବଂ ପାଠକ ମଧ୍ୟ। ଛାତ୍ରାବସ୍ଥାରୁ ଓଡ଼ିଆ ସାହିତ୍ୟ ପ୍ରତି ବିଶେଷ ଦୁର୍ବଳତା ଥିବାରୁ ମୁଁ ଲେଖାଲେଖି କରୁଥିଲି ଏବଂ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ ମଧ୍ୟ କରୁଥିଲି। ତେବେ ଚାକିରି କାଳରେ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଲେଖାଲେଖି କରିବାକୁ ଯଥେଷ୍ଟ ସମୟ ଓ ସୁଯୋଗ ମିଳୁନଥିଲା। ତେବେ ଗତବର୍ଷ ଲକଡାଉନ୍ ସମୟରେ ମୁଁ ପୁଣି ଥରେ ଲେଖାଲେଖି ଆରମ୍ଭ କରିବାକୁ ସମୟ ପାଇଥିଲି ଏବଂ ମୋର ଗଳ୍ପ ଓ କବିତା ଗୁଡ଼ିକୁ ସୋସିଆଲ୍ ମିଡ଼ିଆରେ ପୋଷ୍ଟ କରୁଥିଲି। ତେବେ କିଛି ପାଠକ ବନ୍ଧୁମାନଙ୍କ ସହ ଯୋଗାଯୋଗ ହେଲା ପରେ ସେମାନଙ୍କ ଠାରୁ ମୁଁ ଷ୍ଟୋରି ମିରର୍ ବିଷୟରେ ଜାଣିବାକୁ ପାଇଥିଲି ଏବଂ ଷ୍ଟୋରି ମିରର୍ ଆପ୍ ଡାଉନଲୋଡ଼୍ କରି ମୁଁ ମୋର ଲେଖା ଗୁଡ଼ିକୁ ସେଥିରେ ପୋଷ୍ଟ କରିଥିଲି। ତେବେ ଖୁବ୍ ଅଳ୍ପ ଦିନ ମଧ୍ୟରେ ମୁଁ ପାଠକ ପାଠିକାମାନଙ୍କର ବିଶେଷ ସ୍ନେହ, ଶ୍ରଦ୍ଧା ଓ ଆଦୃତି ଲାଭ କରିପାରିଥିଲି ଏବଂ ସେମାନଙ୍କର ବହୁମୂଲ୍ୟ ମତାମତ ଏବଂ ପ୍ରଶଂସା ମୋତେ ଆଗକୁ ଲେଖିବାକୁ ଓ ଲେଖା ଜାରି ରଖିବାକୁ ବେଶ ପ୍ରେରଣା ଦେଲା। ମୋର ଚତୁର୍ଥ ଲେଖା ଶୀର୍ଷକ ଭଉଣୀ ପାଇଁ ମୁଁ ଅଥର୍ ଅଫ୍ the week ସମ୍ମାନରେ ସମ୍ମାନିତ ହୋଇଥିଲି ଏବଂ ଷ୍ଟୋରି ମିରର୍ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରି ସାର୍ଟିଫିକେଟ୍ ମଧ୍ୟ ପାଇଛି। ଏବେ ମୁଁ ଷ୍ଟୋରି ମିରର୍ ଜଣେ ନିୟମିତ ଲେଖକ। ପ୍ରାୟ 40ରୁ ଉର୍ଦ୍ଧ୍ୱ ଲେଖା ପୋଷ୍ଟ କରି ପାଠକ ପାଠିକାମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଆଦର ଏବଂ ଆପଣମାନଙ୍କ ଭଲ ପାଇବା ପାଇପାରିଛି। ତେବେ ଷ୍ଟୋରି ମିରର୍ ଏମିତି ଏକ ପ୍ଲାଟଫର୍ମ, ଯାହା ଆଜିକା ପିଢ଼ିର ଅଥର୍ସମାନଙ୍କ ପାଇଁ ଏକ ଭଲ ସୁଯୋଗ, ନିଜ ଲେଖାକୁ ସାହିତ୍ୟ ପ୍ରେମୀମାନଙ୍କ ନିକଟତର କରିବା ପାଇଁ ଏବଂ ସେମାନଙ୍କ ମତାମତ ତଥା ରିଭ୍ୟୁଅର୍ସମାନଙ୍କର ବହୁମୂଲ୍ୟ ମତାମତ ଜରିଆରେ ନିଜ ଲେଖାର ଗୁଣାତ୍ମକ ମାନ ବୃଦ୍ଧି କରିବା ପାଇଁ ଏବଂ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ଅଥର୍ସମାନଙ୍କୁ ବିଭିନ୍ନ ବିଷୟବସ୍ତୁ ଉପରେ, ନୂଆ ନୂଆ ବିଷୟ ଉପରେ ଲେଖିବାକୁ ଯଥେଷ୍ଟ ପ୍ରେରଣା ଦେଇପାରୁଛି ଷ୍ଟୋରି ମିରର୍। ତେବେ ଆଗାମୀ ପିଢ଼ିର ଯୁବ ଅଥର୍ସମାନଙ୍କ ପାଇଁ ମଧ୍ୟ ନିଶ୍ଚିନ୍ତ ନୂଆ ନୂଆ ସୁଯୋଗ ଓ ସମ୍ଭାବନା ସୃଷ୍ଟି କରୁଛି। ହୁଏତ ଷ୍ଟୋରି ମିରର୍ ପାଇଁ ହିଁ ମୁଁ ପୁଣି ଥରେ ଲେଖାଲେଖି ଆରମ୍ଭ କରିପାରିଛି ଏବଂ ଦୀର୍ଘ ବର୍ଷେ ହେଲା ଲେଖାଲେଖି ଜାରି ରଖିପାରିଛି। ଆପଣମାନେ ମୋ ଲେଖାକୁ ପଢ଼ିବାକୁ ଚାହୁଁଥିଲେ ନିଶ୍ଚିନ୍ତ ଷ୍ଟୋରି ମିରର୍ ସାଇଟ୍ କିମ୍ବା ଆପ୍ରେ ମୋ ପ୍ରୋଫାଇଲ୍ ଭିଜିଟ୍ କରି ପଢ଼ିପାରିବେ ଏବଂ ଆପଣମାନଙ୍କ ମତାମତ ଦେବେ। ଧନ୍ୟବାଦ ଦେବି ପଲ୍ଲବିନ ମ୍ୟାଡ଼ାମକୁ, ସବୁବେଳେ ଯୋଗାଯୋଗ ରଖିଥିବାରୁ ଏବଂ ବିଭିନ୍ନ ଅପଡ଼େଟ୍ ଅଥର୍ସମାନଙ୍କ ନିକଟରେ ପହଞ୍ଚାଇଥିବାରୁ। ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଅଥର୍ ଅଫ୍ the year ସମ୍ମାନ ପାଇଁ ନୋମିନେଟ୍ ହେଇଛି। ତେବେ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ଭଲ ପାଇବା ପୁଣି ଥରେ କାମନା କରିବି ଏବଂ ଆପଣମାନଙ୍କୁ ଅନୁରୋଧ, ଦିଆଯାଇଥିବା ଲିଙ୍କରେ ଯାଇ ଆପଣମାନେ ମୋତେ ଭୋଟ୍ କରିପାରିବେ ଏବଂ ଆପଣମାନଙ୍କ ଭଲ ପାଇବା ମୋତେ ନିଶ୍ଚିନ୍ତ ଆଗକୁ ଲେଖିବାକୁ, ନୂଆ ନୂଆ ବିଷୟ ଆପଣମାନଙ୍କୁ ଭେଟି ଦେବାକୁ ପ୍ରେରଣା ଦେବ। ଶେଷରେ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଓ ସହଯୋଗ କାମନା କରୁଛି। ଧନ୍ୟବାଦ।